ସଭାପତି ପ୍ରଦୀପ ପଣ୍ଡାଙ୍କ ଅଧ୍ୟକ୍ଷତାରେ କୋଲକାତାର ମହାବୀର ସେବା ସଦନର କୃତ୍ରିମ ଅଙ୍ଗ ପ୍ରତିରୋପଣ ଶିବିର ସପ୍ତମ ଟୁର ଉଦ୍ଘାଟନ ହୋଇଯାଇଛି। ଶିବିରକୁ 3,262 ଗଭର୍ଣ୍ଣର ରୋଟାରିଆଙ୍କ ଦେବାଶିଷ ମିଶ୍ର ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ ସକ୍ଷମ ଟୁର ଚେୟାରମ୍ୟାନ ସୁଧାଂଶୁ ଶେଖର ଖଡ୍ଗରାୟ ସପ୍ତାହକରେ 116 ଜଣ ଭିନ୍ନକ୍ଷମଙ୍କୁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଶିବିରରେ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଭିନ୍ନକ୍ଷମଙ୍କୁ ମଧ୍ୟ ସହାୟତା ଦିଆଯିବ ବୋଲି ପୂର୍ବତନ ସଭାପତି ଅଜିତ ସ୍ମୃତି ପ୍ରାରମ୍ଭିକ ସୂଚନା ଦେଇଥିଲେ।